ମୁଁ 20 ବର୍ଷ ତଳରୁ ମୁଁ ପୂଜା କରିଆସି ଏକା କରିଆସିଥିବା ଦୋଷରୁ ମୁଁ ଗୋଟେ ଫୁଲ ଗୋଟେ ଧୂପ ଦେଇ ପୂଜା କରିଥିଲି। ତାପରେ ସ୍ୱପ୍ନ ଆଦର୍ଶରେ ମୁଁ ଭୋଗ ଦେଇକି ପୂଜା କଲି। ତାପରେ ବଡ଼ ଆକାର ହେତେ ହେତେ ମୋ ଭାଇମାନେ ସବୁ ସହଯୁକ୍ତ ହୋଇକି ମୂର୍ତ୍ତି ତିଆରି କଲେ। କରିସାରିଲା ପରେ 25ଟା କଲେ। ମୁଁ ଆମେ ଆଜି ପୂଜା କରିବା ଆସି ଦୋଷରୁ ଆମେ ଜାଣିନଥିଲୁ, ଆମେ ସବୁବେଳେ ପୂଜା କରି ଷଣ୍ଡକୁ ପଳାଉ। ଆଜି ଆମେ ଚଉଳାର ହାତ ଚଉଳାର ପାଣି ଦେଲୁ, ସେ ଷଣ୍ଡ ପିଇଲେ। ହଜାର ହଜାର ଲୋକ ଆସି ଦେଖି ଗଲେ ଯେ ଇଏ ଷଣ୍ଡ କ'ଣ ପାଣି ପିଉଛି, ସମସ୍ତେ ମିଛ ଭାବିଲେ। ଯେଉଁମାନେ ମିଛ ଭାବୁଥିଲେ ପରେ ଆସି ପାଣି ଦେଲେ, ସେ ସବୁ ସତ ଭାବିଲେ। ଭାବିକି ସେଇଠୁ କହିଲେ ଯେ ଷଣ୍ଡ ପାଣି ପିଉଛି, କେଉଁଠି ଏମିତି ଆମେ ଏକାରେ ଦେଖିନୁ ଷଣ୍ଡ ପାଣି ପିଇବାର, ଏଠି ଏ ଷଣ୍ଡ କାହିଁକି ପାଣି ପିଉଛି। ସବୁ କହିଲେ ଯେମିତି ସେଇଠୁ ଆସି ସମସ୍ତେ ବିଶ୍ୱାସ କଲେ, କହିଲେ ହଁ ଏଠି ପ୍ରକୃତର ଠାକୁର ଅଛି। ସେଇଠୁ କହିଲେ ଆମେ କିଛି ମିଡ଼ିଆବାଲାକୁ ଡାକିବୁ। ସେଇଠୁ ଆମର ଏ ଭାଇମାନେ ମନା କଲେ ଯେ ଆମେ ଦମୁନୁ ଗଭର୍ଣ୍ଣମେଣ୍ଟ ହାତକୁ ଆମ ଠାକୁର, ଆମେ ସହଯୋଗ ପାଉନୁ କି ଆମର ଏଇଟା କହୁଛନ୍ତି ଯେ ପର୍ସନାଲି ଜାଗା ଥିବା ଦୋଷରୁ ଆମେ ଠାକୁର ମାନେ ମନ୍ଦିର ହେବ ନହେଲେ ଗଭର୍ଣ୍ଣମେଣ୍ଟ ଜାଗାରେ ମନ୍ଦିର ହୋଇପାରିବନି। ଆମକୁ ଏତିକି କୃତଜ୍ଞ କରୁଛୁ, ଆମକୁ ଗଭର୍ଣ୍ଣମେଣ୍ଟ ହାତରୁ କିଛି ସହଯୋଗ ପିଇବା ଦୋଷରୁ ଆମେ ମନ୍ଦିରଟି ବାକି। ମୁଁ ଡେଲି ପୂଜା କରିବାକୁ ଆସେ, ମୁଁ ଆଜି ପୂଜା କରିକି ଷଣ୍ଡକୁ ଯେତେବେଳେ ପାଣି ଦେଇଦେଲି ସେ ପିଇଦେଲା। ପିଇଲା ପରେ ତାପରେ ଚାମଚ ଚାମଚ କରି ନୋଟେ ପାଣି ଦେଲି ପିଇଦେଲା। ପିଇଲା ପରେ ଯଦି ସିଏ ପାଣି ବାହାରି ଯାଇଥାନ୍ତା ତଳକୁ ତାହେଲେ ଏଠି ପାଣି ପାଖରେ ପଡ଼ିଥାନ୍ତା ନା କେଉଁଠି ବାହାରି, କିନ୍ତୁ ସେ ପିଇ ଦେଉଛି, ଆମେ ଜାଣିଛୁ ଯେ ସିଏ ପିଇ ଦେଉଛନ୍ତି। ତାପରେ ଆମେ ଚାରିପାଖ ଦେଖିଲୁ କେଉଁଠି ବାହାରୁଛି କି ନାହିଁ, କୌଣସି ଜାଗାରେ ବାହାରୁନି। ଆମେ ଜାଣିଛୁ ଯେ ଏଠି ଆମର ଠାକୁର ଅଛି। ଆମେ ସମସ୍ତେ ସବୁଦିନ ପୂଜା କରିବାକୁ ଆସୁ, ଆଜି ବି ପୂଜା କରୁଛୁ। ଆଜି ବି ଶହ ଶହ ଲୋକ ଆମକୁ ହଜାର ହଜାର ଲୋକ ମାନେ ଭଦ୍ରକ ଠାରୁ ଚାନ୍ଦୁଆଲି ପର୍ଯ୍ୟନ୍ତ ସବୁ ଲୋକ ଆସିକି ଆଜି ଜମା ହେଇକି ପାଣି ଦେଲେ। ତାପରେ ସମସ୍ତଙ୍କ ହାତରୁ ପିଇଲେ, ସମସ୍ତେ ଭକ୍ତିର ସମ୍ମାନ ଦେଇଗଲେ। ତାପରେ ଆମେ ବି ଗାଁ ଲୋକ ପାଖଆଖ ଲୋକ ସିଏ ବି ସମସ୍ତେ ଆସିଲେ, ଆସିକି ଦେଲେ ପରେ ତାପରେ ଆମେ ସମସ୍ତେ ଆମେ ସାଙ୍ଗସାଥି ସେମାନେ ସମସ୍ତେ ଆସିକି ସବୁ ପାଣି ଦେଲେ। କରିସାରିଲା ପରେ ତାପରେ ଆମେ ଚାହୁଁଛୁ ଯେ ଏଠି ଆମର ଠାକୁର ଅଛି, କିଛି ଆମେ ଚାହୁଁଛୁ ଆମେ ଏଠି ଠାକୁର ଅଛି, ଭକ୍ତିରେ କହୁଛୁ ଆମର ଏଠି ଠାକୁର ଅଛି। କିଛି ପ୍ରଶାସନ ତରଫରୁ ଯଦି ଆମର ମନ୍ଦିରଟେ ହେଇଯାଆନ୍ତା ତାହେଲେ ଆମେ ଚିରକୃତଜ୍ଞ ହୁଅନ୍ତୁ।